କଲେକ୍ଟରେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜ୍ମେଣ୍ଟ ରହିଛି ଯେଉଁଥିରେ କି 36ଟି ଭ୍ୟାକେନ୍ସି ରହିଛି। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତାର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫରମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲୋଡ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯଦି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜ୍ମେଣ୍ଟ ରହିଛି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ରହିଛି, ଯେଉଁଥିରେ ଟୋଟାଲ୍ ଉପରେ 36ଟି ଭ୍ୟାକେନ୍ସି ରହିଛି, ମୋଟ ଭ୍ୟାକେନ୍ସି ରହିଛି 36ଟି ଭ୍ୟାକେନ୍ସି। ଭ୍ୟାକେନ୍ସି ଡିଟେଲ୍ସ କହିବି, ଯଦି ପ୍ରଥମେ ଆପଣଙ୍କର ଗୋଟେ ହେଲ୍ପର୍ ପୋଷ୍ଟ ରହିଛି ଯେଉଁଥିରେ କି 4ଟି ଭ୍ୟାକେନ୍ସି ରହିଛି, ହାଉସ୍ କିପର୍ ପୋଷ୍ଟ ରହିଛି ସେଥିରେ 5ଟି ଭ୍ୟାକେନ୍ସି ରହିଛି, କୁକ୍ ଭ୍ୟାକେନ୍ସି ରହିଛି ସେଥିରେ 2ଟି, ହାଉସ୍ ମଦର୍ କିମ୍ବା ହାଉସ୍ ଫାଦର୍ ରହିଛି 7ଟି ଭ୍ୟାକେନ୍ସି, ଷ୍ଟୋର୍ କିପର୍ କମ୍ ଆକାଉଣ୍ଟାଣ୍ଟ ସେଥିରେ ପାଇବେ 3ଟି ଭ୍ୟାକେନ୍ସି ରହିଛି, ଆଉଟରିଚ୍ ୱାର୍କର୍ରେ ଗୋଟିଏ ଭ୍ୟାକେନ୍ସି ରହିଛି। ନେକ୍ସଟ୍ ରହିଛି ଆପଣଙ୍କର ବ୍ରିଜ୍ କୋର୍ସ ଏଜୁକେଟର୍, ସେଥିରେ ଗୋଟିଏ ଭ୍ୟାକେନ୍ସି, ପ୍ରୋଜେକ୍ଟ କୋଡ଼ିନେଟର୍ ସେଥିରେ ଗୋଟିଏ ରହିଛି, ସୋସିଆଲ୍ କେସ୍ ୱାର୍କର୍ରେ ଗୋଟିଏ ଭ୍ୟାକେନ୍ସି ରହିଛି, ପାରାମେଡ଼ିକାଲ୍ ଷ୍ଟାଫ୍ରେ ରହିଛି 4ଟି ଭ୍ୟାକେନ୍ସି। ନେକ୍ସଟ୍ ରହିଛି ପ୍ରୋବେସନ୍ ଅଫିସର୍, ସେଥିରେ ରହିଛି 4ଟି ଭ୍ୟାକେନ୍ସି, କାଉନ୍ସେଲର୍ ରହିଛି 2ଟି ଭ୍ୟାକେନ୍ସି, ସୁପରିଟେଣ୍ଡେଣ୍ଟ ରହିଛି ଗୋଟିଏ ଭ୍ୟାକେନ୍ସି। ଏ 13 ପ୍ରକାରର ଭ୍ୟାକେନ୍ସି ରହିଛି ମୋଟ ଉପରେ, ଏଥିରେ କେଉଁମାନେ ଆବେଦନ କରିବେ, ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ, ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଚାହିଁଲେ ଆବେଦନ କରିପାରିବେ, କେବଳ ହାଉସ୍ ମଦର୍ରେ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ସେଠି ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ। ଜବ୍ ଲୋକେସନ୍ ରହିବ ଭଦ୍ରକ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ଜବ୍ ମିଳିବ। ଆପ୍ଲାଏ ମୋଡ଼୍ ରହିବ ଅଫ୍ଲାଇନ୍, ଅଫ୍ଲାଇନ୍ କହିଲେ ଆପଣ ପୋଷ୍ଟ ଅଫିସ୍ରେ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 1/8/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ ରହୁଛି ଅଫିସ୍ ଅଫ୍ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟୋରେଟ୍, ଭଦ୍ରକ, ପିନ୍ 75610000 ଓଡ଼ିଶା। ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। କ୍ୱାଲିଫିକେସନ୍ ଦେଖିବା, କ୍ୱାଲିଫିକେସନ୍ରେ ଦେଖନ୍ତୁ ହେଲ୍ପର୍, ହେଲ୍ପର୍ ହେଉଛି ଅଣ୍ଡର୍ ମେଟ୍ରିକ୍, ଅର୍ଥାତ୍ ଯଦି ଆପଣ ଦଶମ ଶ୍ରେଣୀ ବି ପାସ୍ କରିନାହାନ୍ତି ତ ଇଲିଜିବୁଲ୍ ଆବେଦନ କରିପାରିବେ। 10th ଫେଲ୍ ପିଲା ବି ଏଠି ହେଲ୍ପର୍ ପୋଷ୍ଟ ପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ନେକ୍ସଟ୍ ହାଉସ୍ କିପର୍, ହାଉସ୍ କିପର୍ ବି ଠିକ୍ ସେମିତି ଅଣ୍ଡର୍ ମେଟ୍ରିକ୍ ରହିଛି, ଅର୍ଥାତ୍ ଆପଣ ଦଶମ ଶ୍ରେଣୀ ଫେଲ୍ ହୋଇଥିଲେ ବି ଆପଣ ଇଲିଜିବୁଲ୍ ଆବେଦନ କରିପାରିବେ। କୁକ୍ ରହୁଛି ଅଣ୍ଡର୍ ମେଟ୍ରିକ୍, ସିଏ ବି ରହୁଛି ଆପଣଙ୍କର। ନେକ୍ସଟ୍ ରହୁଛି ଆପଣଙ୍କ 4 ହାଉସ୍ ମଦର୍ କିମ୍ବା ହାଉସ୍ ଫାଦର୍ ପାଇଁ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଆପଣ ଗ୍ରାଜୁଏଟ୍ ହୋଇଥିବା ଦରକାର ଏନି ଡିସିପ୍ଲିନ୍, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ। ଷ୍ଟୋର୍ କିପର୍ କମ୍ ଆକାଉଣ୍ଟାଣ୍ଟ ପିଜି ଇନ୍ କମର୍ସ କିମ୍ବା MBA ଯଦି କରିଛନ୍ତି, ଆପଣ ଷ୍ଟୋର୍ କିପର୍ କମ୍ ଆକାଉଣ୍ଟାଣ୍ଟ ପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ନେକ୍ସଟ୍ ରହୁଛି ଆଉଟରିଚ୍ ୱାର୍କର୍, ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଆପଣ ଗ୍ରାଜୁଏଟ୍ ହୋଇଥିବେ ଏନି ଡିସିପ୍ଲିନ୍ରେ ଏବଂ ତା ସହିତ କମ୍ପ୍ୟୁଟର୍ ନଲେଜ୍ ନିହାତି ଭାବରେ ରହିଥିବା ଦରକାର। ବ୍ରିଜ୍ କୋର୍ସ ଏଜୁକେଟର୍ରେ ଗ୍ରାଜୁଏସନ୍ ୱିଥ୍ ଏକ୍ସପିରିଏନ୍ସ ଅଫ୍ ଟିଚିଂ, ଟିଚିଂରେ ଏକ୍ସପିରିଏନ୍ସ ରହିଥିବ ଏବଂ ତା ସହିତ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଗ୍ରାଜୁଏଟ୍ ହୋଇଥିବେ। ନେକ୍ସଟ୍ ରହୁଛି ପ୍ରୋଜେକ୍ଟ କୋଡ଼ିନେଟର୍, ସିଏ ରହୁଛି ମାଷ୍ଟର୍ ଇନ୍ ସୋସିଆଲ୍ ୱାର୍କ କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି କିମ୍ବା MBA କରିଥିବେ HR ଓର୍ ଏନି ଅଦର୍ ମାଷ୍ଟର୍ ଡିଗ୍ରୀ ଯଦି ଆପଣ କରିଛନ୍ତି, ପ୍ରୋଜେକ୍ଟ କୋଡ଼ିନେଟର୍ ପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ନେକ୍ସଟ୍ ରହୁଛି ଆପଣଙ୍କର ସୋସିଆଲ୍ କେସ୍ ୱାର୍କର୍, ସିଏ ବି ରହୁଛି ଠିକ୍ ସେମିତି ମାଷ୍ଟର୍ ଇନ୍ ସୋସିଆଲ୍ ୱାର୍କର୍ କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି କିମ୍ବା MBA କରିଥିବେ HR ଓର୍ ଏନି ଅଦର୍ ମାଷ୍ଟର୍ ଡିଗ୍ରୀ କୋର୍ସ କରିଥିଲେ ଆପଣ ସୋସିଆଲ୍ କେସ୍ ୱାର୍କର୍ ପୋଷ୍ଟ ପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ନେକ୍ସଟ୍ ରହୁଛି ପାରାମେଡ଼ିକାଲ୍ ଷ୍ଟାଫ୍, ହେଉଛି କମ୍ପାଉଣ୍ଡର୍ କିମ୍ବା ଫାର୍ମାସିଷ୍ଟ ହେଭିଂ ଡିପ୍ଲୋମା ଇନ୍ ଆୟୁର୍ବେଦିକ କିମ୍ବା ହୋମିଓପାଥିକରେ ଆପଣ କରିଛନ୍ତି, ଯଦି ପାରାମେଡ଼ିକାଲ୍ ଷ୍ଟାଫ୍ ପାଇଁ ଆପଣ ଇଲିଜିବୁଲ୍ ଆବେଦନ କରିପାରିବେ। ନେକ୍ସଟ୍ ରହୁଛି ଆପଣଙ୍କର ପ୍ରୋବେସନ୍ ଅଫିସର, ମାଷ୍ଟର୍ ଇନ୍ ସୋସିଆଲ୍ ୱାର୍କର୍, ସୋସିଆଲ୍ ୱାର୍କ କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି କିମ୍ବା MBA କରିଥିବେ HR କିମ୍ବା ଏନି ଅଦର୍ ମାଷ୍ଟର୍ ଡିଗ୍ରୀ ଯଦି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ଆପଣ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ନେକ୍ସଟ୍ ରହିବ ଆପଣଙ୍କର କାଉନ୍ସେଲର୍, କାଉନ୍ସେଲର୍ ରହିଛି ପିଜି କରିଥିବା ଦରକାର, ପ୍ରିଫରେବୁଲ୍ କିନ୍ତୁ କରିବେ ସୋସିଓଲୋଜି କିମ୍ବା ସାଇକୋଲୋଜିରେ ଯଦି ଆପଣ ପିଜି କରିଛନ୍ତି, ଆପଣଙ୍କ ପାଇଁ ପ୍ରିଫରେନ୍ସ ଅଧିକ ରହିବ, କିନ୍ତୁ ଏନି ପିଜି ପିଲା ଆପଣ ଇଲିଜିବୁଲ୍ ଆବେଦନ କରିପାରିବେ। ଲାଷ୍ଟ ରହୁଛି ଆପଣଙ୍କର ସୁପରିଟେଣ୍ଡେଣ୍ଟ, ସେଥିରେ ମାଷ୍ଟର୍ ଇନ୍ ସୋସିଆଲ୍ ୱାର୍କରେ ମାଷ୍ଟର୍ ଡିଗ୍ରୀ କରିଥିବେ, ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି କିମ୍ବା MBA କରିଥିବେ HR ଓର ଏନି ଅଦର୍ ମାଷ୍ଟର୍ ଡିଗ୍ରୀ କୋର୍ସ ଯଦି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ବୟସୀମା କେତେ ରହୁଛି, 21-35 ଭିତରେ ଆପଣଙ୍କର ବୟସୀମା ରହିବ। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍, ଅର୍ଥାତ୍ ଆପଣଙ୍କ କ୍ୟାରିୟର୍ ମାର୍କରେ ସିଲେକ୍ସନ୍ ରହିବ, ଯାହା ବି ଆପଣ ପରସେଣ୍ଟେଜ୍ ରଖିଛନ୍ତି ତା'ର ୱେଟେଜ୍ ସେମାନେ ନେବେ, ସେଇ 100 ମାର୍କ ଉପରୁ ଆପଣଙ୍କୁ ସିଲେକ୍ସନ୍ କରିବେ, 100% ଉପରୁ ସିଲେକ୍ସନ୍ କରିବେ। ନେକ୍ସଟ୍ ରହିବ ସାଲାରୀ, ସାଲାରୀ ଯେଉଁ ହେଲ୍ପର୍ ପୋଷ୍ଟ ପାଇଁ ରହୁଛି 6,000 ପର୍ ମନ୍ଥର, ହାଉସ୍ କିପର୍ ପାଇଁ ବି 6,000, କୁକ୍ ପାଇଁ ରହୁଛି 7,500 ସାଲାରୀ, ହାଉସ୍ ମଦର୍ କିମ୍ବା ହାଉସ୍ ଫାଦର୍ ରହୁଛି 11,500,
ଷ୍ଟୋର୍ କିପର୍ଙ୍କ ଆକାଉଣ୍ଟରେ ରହୁଛି 14,000 ଟଙ୍କା ସାଲାରୀ। ନେକ୍ସଟ୍ ରହୁଛି ଆଉଟରିଚ୍ ୱାର୍କର୍ ଯେଉଁ ରହୁଛି ସିଏ 8,000 ଟଙ୍କା ସାଲାରୀ। ବ୍ରିଜ୍ କୋର୍ସ ଏଜୁକେଟର୍ ସିଏ ହେଉଛି 9,000 ଟଙ୍କାର ସାଲାରୀ ରହୁଛି। ପ୍ରୋଜେକ୍ଟ କୋଡ଼ିନେଟର୍ 17,500 ଟଙ୍କା। ସୋସିଆଲ୍ କେସ୍ ୱାର୍କର୍ 14,000 ଟଙ୍କା ପାଇବେ। ପାରାମେଡ଼ିକାଲ୍ ଷ୍ଟାଫ୍ 9,000 ଟଙ୍କା ରହିଛି। ପ୍ରୋବେସନ୍ ଅଫିସର୍ ରହୁଛି 17,500 ଟଙ୍କା ରହୁଛି। ନେକ୍ସଟ୍ ରହୁଛି କାଉନସିଲର୍ ସିଏ ବି 17,500 ରହୁଛି। ସୁପରିଟେଣ୍ଡେଣ୍ଟ ରହୁଛି 25,000 ଟଙ୍କା। ଇଏ ରହିବ ଆପଣଙ୍କର ସାଲାରୀ ଡିଟେଲ୍ସ। ନେକ୍ସଟ୍ ରହୁଛି ଏଥିପାଇଁ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଆପଣ ଆପ୍ଲିକେସନ୍ ଫର୍ମ ଫାଷ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଯାହାର ଲିଙ୍କ୍ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଦେବୁ, ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିବେ ୱେବସାଇଟ୍, ସେଥିରୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଫିଲ୍ଅପ୍ କରିସାରିଲା ପରେ ଆପଣ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦେବେ, ଜେରସ୍ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ ଅର୍ଥାତ୍ ନିଜେ ସିଗ୍ନେଚର୍ କରିବେ। ନେକ୍ସଟ୍ ରହୁଛି ୱାନ୍ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, ତାକୁ ମଧ୍ୟ ଉପରେ ସିଗ୍ନେଚର୍ କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ ଯଦି ଫେନି ଯଦି ଅଛି ଆପଣ ଦେବେ, ଯେଉଁ କାଟେଗୋରିରେ ମାଗିଛି ଏକ୍ସପିରିଏନ୍ସ ସେଠି ଦେବାକୁ ପଡ଼ିବ। ନେକ୍ସଟ୍ ରହୁଛି ୱାନ୍ ସେଲ୍ଫ ଆଡ୍ରେସ୍ ଏନ୍ଭେଲପ୍, ଗୋଟେ ସେଲ୍ଫ ଆଡ୍ରେସ୍ ଏନ୍ଭେଲପ୍ ଏନ୍ଭେଲପ୍ ଗୋଟେ ଆଣିବେ, ସେଥିରେ ନିଜର ଆଡ୍ରେସ୍ ନିଜର ନାଁ ଡିଟେଲ୍ସ ଦେବେ। ୱାନ୍ ଆଇଡ଼ି ପ୍ରୁଫ୍ ଆପଣଙ୍କୁ ଦେବାକୁ ପଡ଼ିବ, ଜେରସ୍ ଦେବେ, ଭୋଟର୍ କାର୍ଡ଼ ଦେଇପାରନ୍ତି କିମ୍ବା ଆଧାର କାର୍ଡ଼, ଏ ଦୁଇଟିରୁ ଯେକୌଣସି ଗୋଟିଏ କାର୍ଡ଼ ଦେବାକୁ ପଡ଼ିବ, ଜେରସ୍ ଦେବେ, ତାକୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ। ଇଏ ଥିଲା ଡିଟେଲ୍ସ ଇନ୍ଫର୍ମେସନ୍। ଡେସ୍କ୍ରିପ୍ସନ୍ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଥିରୁ ଡିଟେଲ୍ସ ଇନ୍ଫର୍ମେସନ୍ ପାଇପାରିବେ, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ପାଇପାରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି ପାଇପାରିବେ। ତ ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ ଏବଂ ୱେବସାଇଟ୍ ଆମର ଭିଜିଟ୍ କରନ୍ତୁ। ଏଇ ଭିଡ଼ିଓରେ ବାସ୍ ଏତିକି ଇନ୍ଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର୍ କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି, ପୁଣି କିଛି ଲାଟେଷ୍ଟ ଜବ୍ ଇନ୍ଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।